नमस्कार प्रणाम पे बुक्स रिट्रे तुम समस्त को स्वागत ता आज तो आज आम अष्टम श्रेणी एथ क्लास अष्टम श्रेणी राजनीति विज्ञान पार्ट फोर में पहुंचे तो आज आम पार्ट फोर डिस्कशन करवा पार्ट फोर आज प्रधानमंत्री और लोकसभा युई आज पार्ट फोर में पढ़वा तो पार्ट थ्री आम मंत्री परिषद विषय कि मंत्री परदर गठन মন্ত্রীপরিষদর শ্রেণী বিভাগ আন্ত্রিপরিষদর কার্যাবলী এসব আমি আলোচনা করেছিল কিন্তু আজ আমি পার্ট ফোর্ প্রধানমন্ত্রী আকসভা এই দুইটি বিষয় পড়ি তো পিলা মানে আমার ভারতের এবার প্রধানমন্ত্রী কি অনেক পিছনে আমার ভারতের প্রধানমন্ত্রী না ক্রীযুক্ত শ্রীযুক্ত নরেন্দ্র দামোদর দাস মোদী

পিলাম যে শাস ব্যবস্থা চাল অই শাসন ব্যবস্থা রে দুই জনখ্য রাসন প্রক্রিয়া জানি তো সেই থেকে কিন্তু রাষ্ট্র দুই জন অনেক জন হলে না জন হচ্ছে আমার রাষ্ট্রপতি সি হচ্ছেন আমার রাষ্ট্র রুখ্য রাষ্ট্রপতি আছে কি না প্রধানমন্ত্রী से आम राष्ट्र र मुख्य प्रकृत मुख्य कि प्रकृत मुख्य हौ प्रधानमंत्री किंतु राष्ट्रपति हौ नामको मत पढिजे तो भारतीय शासन व्यवस्थित प्रधानमन्त्री ओ त मन्त्रीमण्डल हौ सर्वोच्च क्षमतार अधिकारि ଆମ ଭାରତୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ସେ ମନ୍ତ୍ରିମଣ୍ଡଳ ହେଉଛି ସର୍ବୋଚ୍ଚ କ୍ଷମତାର ଅଧିକାରୀ ଭାରତୀୟ ସମ୍ବିଧାନ ଧାରା ଚଉସ୍ତରିରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ପିଲାମାନେ ଏଇଟା ମନେ ରଖିବ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ସମ୍ବିଧାନ ଧାରା ସମ୍ବିଧାନ ଧାରା ଚଉସ୍ତରିରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଭାରତୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଅସୀମ କ୍ଷମତାର ଅଧିକାରୀ ଅଟନ୍ତି ଆମ ଭାରତର ଯୋଉ ଶାସନ ବ୍ୟବସ୍ଥା ରହିଲା ସେ ଶାସନ ବ୍ୟବସ୍ଥାର ଅଧିକାରୀ କିଏ ନା ଆମର ପ୍ରଧାନମନ୍ତ୍ରୀ କିନ୍ତୁ ସେ ସର୍ବଦା ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରି କାର୍ଯ୍ୟ କରିବା ଉଚିତ ବୋଲି ମନେ କରିଛନ୍ତି ସେ ସବୁ କ୍ଷମତାର ଅଧିକାରୀ ହେଲେ ମଧ୍ୟ ସେ ସର୍ବଦା କଣ କରନ୍ତି ନା ଆମର ସମ୍ବିଧାନକୁ ସମ୍ମାନ ଦେଇଥାନ୍ତି ଆଉ ସମ୍ବିଧାନ ଅନୁସାରେ ସେ କାର୍ଯ୍ୟ କରିଥାନ୍ତି ପ୍ରଧାନମନ୍ତ୍ରୀ କିଭଳି ଭାବେ ନିଯୁକ୍ତି ହୋଇଥାନ୍ତି ନା ସାଧାରଣ ଲୋକସଭାରେ ସଂଖ୍ୟା ଗରିଷ୍ଠ ଦଳର ମୁଖ୍ୟଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିଥାନ୍ତି साधारण लोकसभार जे संख्यागरिष्ठ दल र मुख्यु कति न राष्ट्रपति मुख्य तुख्य को के निर्वाचित गरिक्ति दि्रपति राष्ट्रपति राष्ट्रपति प्रधान राष्ट्रपति राष्ट्रपति प्रधानमन्त्री नियुक्ति दिन এবং সেই প্রধানমন্ত্রী জনক উভয় গৃহর সদস্য হয়ে থাকে এবং যে প্রধানমন্ত্রী হয়ে থাকে সে কে উভয় গৃহর সদস্য হয়ে থাকে কিংবা যদি সে কৌশি গৃহর সদস্য ন হতে তা প্রধানমন্ত্রী হবার ছাস কোশি গৃহর সদস্য হওয়া পড়ে থাকে তো এইটা আমি প্রধানমন্ত্রী বিষয় আমি কিছু জানে তো ଆମେ ବିଶେଷ ଭାବେ ଆମ ବହିରେ କଣ ଅଛି ସେ ସବୁ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଆସିଗଲେ ଆମର ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀ ବାସ୍ତବରେ କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ହେଉଛନ୍ତି କିଏ ପ୍ରଧାନମନ୍ତ୍ରୀ କିନ୍ତୁ ବାସ୍ତବରେ ପ୍ରକୃତରେ କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି ତାହେଲେ କେନ୍ଦ୍ର କାର୍ଯ୍ୟପାଳିକାର ମୁଖ୍ୟ କିଏ ନା ପ୍ରଧାନମନ୍ତ୍ରୀ ସମ୍ବିଧାନ ଅନୁଯାୟୀ କେନ୍ଦ୍ରର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ହୋଇଥିଲେ ମଧ୍ୟ ଯଦି ଆମେ ସମ୍ବିଧାନ ଅନୁସାରେ ଯିବା ତାହେଲେ ସମ୍ବିଧାନ ଅନୁଯାୟୀ କେନ୍ଦ୍ରର ସମସ୍ତ କାର୍ଯ୍ୟପାଳିକା କାହାଠାରେ ନ୍ୟସ୍ତ ନା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ହୋଇଥିଲେ ମଧ୍ୟ ବାସ୍ତବରେ କିନ୍ତୁ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ବିନା ପରାମର୍ଶରେ କୌଣସି କ୍ଷମତା ରାଷ୍ଟ୍ରପତି ବ୍ୟବହାର କରନ୍ତି ନାହିଁ ଆମର କାର୍ଯ୍ୟପାଳିକାର ସମସ୍ତ କ୍ଷମତା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ଅଛି କିନ୍ତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର କୌଣସି ପରାମର୍ଶ ନ ନେଇ କୌଣସି କ୍ଷମତା ବ୍ୟବହାର କରନ୍ତି ନାହିଁ ସେ ସବୁବେଳେ ଯେକୌଣସି କାର୍ଯ୍ୟ କରିଥାନ୍ତି ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ନେଇଥାନ୍ତି ତେଣୁ ଆମ ଦେଶର ରାଜନୈତିକ ତଥା ପ୍ରଶାସନିକ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ସବୁଠାରୁ ଅଧିକ କ୍ଷମତାଶାଳୀ ତେଣୁ ଆମ ଦେଶର ଯେଉଁ ରାଜନୈତିକ ତଥା ପ୍ରଶାସନିକ ବ୍ୟବସ୍ଥା ଯେଉଁ ଦୁଇଟି ବ୍ୟବସ୍ଥା ରହିଛି ପ୍ରଧାନମନ୍ତ୍ରୀ ହେଉଛନ୍ତି କଣ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ଅଟନ୍ତି କାର୍ଯ୍ୟବଳୀ ଭାରତୀୟ ସାମ୍ବିଧାନିକ ପ୍ରଶାସନିକ ତଥା ରାଜନୈତିକ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ବହୁବିଧ ଭୂମିକାର କାର୍ଯ୍ୟ ସମ୍ପାଦନ କରିଛନ୍ତି କରନ୍ତି ଭାରତୀୟ ସାମ୍ବିଧାନିକ ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ବହୁବିଧ ବହୁ ପ୍ରକାର ଭୂମିକାରେ ଅନେକ ପ୍ରକାର ଭୂମିକାରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି ପ୍ରଥମତଃ କ'ଣ ହେଲା ନା ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ଆମେ ଜାଣିଛେ କଣ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାରେ ସଂଖ୍ୟା ଗରିଷ୍ଠ ଆସନ ପାଇଥିବା ଦଳର ବା ସଂଖ୍ୟା ଗରିଷ୍ଠ ଆସନ ପାଉଥିବା ମେଣ୍ଟ ଦଳ ମାନଙ୍କର ନିର୍ବାଚିତ ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଥାନ୍ତି প্রধানমন্ত্রী পরামর্শে যেত প্রধানমন্ত্রী নিযুক্তি হয়ে গেলে তো প্রধানমন্ত্রী পরামর্শে অন্য মন্ত্রী মানে রাষ্ট্রপতি দ্বারা নির্বাচিত হচ্ছে তো প্রথমে রাষ্ট্রপতি প্রধানমন্ত্রী নিযুক্ত দে প্রধানমন্ত্রী রূপে তো প্রধানমন্ত্রী পরামর্শ পুঁ কবে না অন্য মন্ত্রী মানে রাষ্ট্রপতি দ্বারা নিযুক্তি হবে। হবেন রাষ্ট্রপতি ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ନେଇକି ଅନ୍ୟ ମନ୍ତ୍ରୀ ମାନଙ୍କୁ ନିଯୁକ୍ତି ଦେଇଥାନ୍ତି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ମାନଙ୍କର ପାହ୍ୟା ନିର୍ଦ୍ଧାରଣ କରନ୍ତି ତ ପ୍ରଧାନମନ୍ତ୍ରୀ କଣ କରିବେ ନା ଯେଉଁ ସବୁ ମନ୍ତ୍ରୀମଣ୍ଡଳ ରହିଲା ସେ ମନ୍ତ୍ରୀ ମାନଙ୍କର ପାହ୍ୟା ସବୁ କିଏ ନିର୍ଦ୍ଧାରଣ କରିବେ ନା ଆମର ପ୍ରଧାନମନ୍ତ୍ରୀ ନିର୍ଦ୍ଧାରଣ କରିବେ କିଏ କେଉଁ ପାହ୍ୟାରେ ରହିବ ଏବଂ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଥାନ୍ତି ଏବଂ ତାଙ୍କ ମଧ୍ୟରେ ଯୋଉ ସବୁ ବିଭାଗ ଥାଏ ସେ ବିଭାଗ ସବୁ ବଣ୍ଟନ କରିଥାନ୍ତି ସେ ମନ୍ତ୍ରିମଣ୍ଡଳର ବୈଠକ ଆହ୍ୱାନ କରନ୍ତି ଯଦି ମନ୍ତ୍ରିମଣ୍ଡଳର ବୈଠକ ଗୋଟେ ବସିଥାଏ ସେ ବୈଠକକୁ ସେ ମିଟିଂକୁ କିଏ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥାନ୍ତି ସେ ବୈଠକ ଡାକିବା ପାଇଁ ଏହାର କାର୍ଯ୍ୟସୂଚୀ ସେ ଯେଉଁ ବୈଠକଟି ବସିବ ସେ ବୈଠକରେ କଣ କାର୍ଯ୍ୟସୂଚୀ ବା କୋଉ କଥାକୁ ନେଇକି କୋଉ କାର୍ଯ୍ୟକୁ ନେଇକି ସେ ବୈଠକ ବସିବ ସେସବୁ ସ୍ଥିର କରନ୍ତି ଏବଂ ବୈଠକର ଅଧ୍ୟକ୍ଷତା କରିଥାନ୍ତି ବା ଲିଡରସିପ କରିଥାନ୍ତି ସେ ମନ୍ତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି ପ୍ରଧାନମନ୍ତ୍ରୀ କ'ଣ କରନ୍ତି ନା ଯେଉଁ ସବୁ ମନ୍ତ୍ରୀମାନେ ରହିଲେ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି ଓ ସେମାନଙ୍କ ମଧ୍ୟରେ ସାମୂହିକ ଦାୟିତ୍ୱବୋଧ ବଜାୟ ରଖନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ ବା ସମାନ ସମାନ ଆକାରରେ ସବୁ ସମନ୍ୱୟ ରକ୍ଷା କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସାମୁହିକ ଦାୟିତ୍ୱବୋଧ ରହିଲା ସେ ସାମୂହିକ ଦାୟିତ୍ୱବୋଧକୁ ବଜାୟ ରଖନ୍ତି ପ୍ରତ୍ୟେକ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ମାନିବାକୁ ବାଧ୍ୟ ଅନ୍ୟ ଯେଉଁ ସବୁ ମନ୍ତ୍ରୀ ରହିଲେ ସେ ପ୍ରତ୍ୟେକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯାହା କହିବା ଯେଉଁ ନେତୃତ୍ୱ ଦେବେ ସେସବୁ ନେତୃତ୍ୱ ମାନିବାକୁ ବାଧ୍ୟ ନଚେତ୍ ଯଦି ନ ମାନିଲେ ନଚେତ୍ ମନ୍ତ୍ରୀ ପରିଷଦରୁ ବାହାରି ଯିବା ବ୍ୟତୀତ ତାଙ୍କର ଅନ୍ୟ କୌଣସି ପନ୍ଥା ନାହିଁ ପ୍ରଧାନମନ୍ତ୍ରୀ ଯାହା କହିବେ ଅନ୍ୟ ମନ୍ତ୍ରୀମାନେ ସେ ହିଁ କରିବେ ଯଦି ପ୍ରଧାନମନ୍ତ୍ରୀଙ୍କ କଥା କେହି ନ ଶୁଣିଲେ ବା ନ ମାନିଲେ ତାହେଲେ ସେ ମନ୍ତ୍ରୀ ପରିଷଦରୁ ବାହାରିଯିବେ ସେ ମନ୍ତ୍ରୀ ପରିଷଦର ସୃଷ୍ଟି ସ୍ଥିତି ଓ ବିଲୟର କେନ୍ଦ୍ରବିନ୍ଦୁ ତାହେଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯେଉଁ ମନ୍ତ୍ରୀ ପରିଷଦର ସୃଷ୍ଟି କରିବେ ତା'ର ସ୍ଥିତି ଏବଂ ତା'ର ବିଲୟ ପତନର ହେଉଛନ୍ତି କେନ୍ଦ୍ରବିନ୍ଦୁ

ତାଙ୍କ ମୃତ୍ୟୁ ବା ପଦତ୍ୟାଗ ଫଳରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପତନ ଘଟିଥାଏ ଯଦି ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ବା ପଦତ୍ୟାଗ ବା ସେ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କଲେ ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପତନ ଘଟିଥାଏ ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଗୃହୀତ ହେଲେ ଯଦି ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଗୃହୀତ ହେଲେ ପ୍ରଧାନମନ୍ତ୍ରୀ ଓ ତାଙ୍କର ମନ୍ତ୍ରୀ ପରିଷଦ ପରିଷଦ ପଦଚ୍ୟୁତ ହୋଇଥାନ୍ତି তারপরে দ্বিতীয় আসলে রাষ্ট্রপতি এবং মন্ত্রিমণ্ডল মধ্যে প্রধানমন্ত্রী হচ্ছে যোগসূত্র রক্ষাকারী রাষ্ট্রপতি আন্ত্রিমণ্ড এই দুইটা ভিতরে যোগসূত্র রক্ষা কিছু না প্রধানমন্ত্রী যোগসূত্র রক্ষা করে থাকে প্রধানমন্ত্রী হাউন রাষ্ট্রপতি প্রধান পরামর্শদাতা প্রধানমন্ত্রী হচ্ছেন কম রাষ্ট্রপতি প্রধান পরামর্শদাতা হচ্ছে প্রধানমন্ত্রী ସେ ରାଷ୍ଟ୍ରପତିଙ୍କୁ ମନ୍ତ୍ରିମଣ୍ଡଳର ସମସ୍ତ ନିଷ୍ପତ୍ତି ଜଣେଇଥାନ୍ତି ମନ୍ତ୍ରିମଣ୍ଡଳ ଯେଉଁ ସବୁ ନିଷ୍ପତ୍ତି ନେଇଥାନ୍ତି ସେ ସମସ୍ତ ନିଷ୍ପତ୍ତି ସେ କାହାକୁ ଜଣେଇଥାନ୍ତି ନା ରାଷ୍ଟ୍ରପତିଙ୍କୁ ଜଣେଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତାକୁ ସେ ମନ୍ତ୍ରିମଣ୍ଡଳ ବୈଠକରେ ଆଲୋଚନା ପାଇଁ ଉପସ୍ଥାପନ କରିଥାନ୍ତି ପୁନଶ୍ଚ କ'ଣ କରିଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରପତି ଯେଉଁ ସବୁ ବାର୍ତ୍ତା ପ୍ରଦାନ କରିଥାନ୍ତି ସେସବୁକୁ ଆଣିକି ସେ ମନ୍ତ୍ରିମଣ୍ଡଳ ବୈଠକରେ ଆଲୋଚନା ପାଇଁକି ଉପସ୍ଥାପନ କରିଥାନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସଂସଦ ତଥା ଦେଶ ଶାସନ ଓ ବୈଦେଶିକ ବ୍ୟାପାର ସମ୍ପର୍କରେ ବିଶେଷ ଭାବେ ଅବଗତ କରାଇଥାନ୍ତି ପ୍ରଧାନମନ୍ତ୍ରୀ କଣ କରନ୍ତି ରାଷ୍ଟ୍ରପତିଙ୍କୁ ସଂସଦ ତଥା ଦେଶ ଶାସନ ସଂସଦ ହେଉ ତଥା ଦେଶର ଶାସନ ବ୍ୟବସ୍ଥା ଏବଂ ବୈଦେଶିକ ବ୍ୟାପାର ସମ୍ପର୍କରେ ବିଶେଷ ଭାବରେ ଅବଗତ କରାନ୍ତି ବିଦେଶ ଗ୍ରସ୍ତରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଯଦି ପ୍ରଧାନମନ୍ତ୍ରୀ ବିଦେଶ ଗ୍ରସ୍ତ କଲେ ବା କୌଣସି ଅନ୍ୟ ଦେଶକୁ ଗଲେ ତାହେଲେ ସେ ଦେଶରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସବିଶେଷ ଆଲୋଚନା କରନ୍ତି ଯଦି କୌଣସି କାମରେ ପ୍ରଧାନମନ୍ତ୍ରୀ ବିଦେଶ ଯାଇଥିବେ ଏବଂ ବିଦେଶରୁ ଫେରିଲା ପରେ ସେ ପ୍ରଥମେ କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ ସେସବୁ ବିଷୟରେ ସବିଶେଷ ସବିଶେଷ ଆଲୋଚନା କରିବେ ତୃତୀୟରେ ଆସିଲା ମନ୍ତ୍ରିମଣ୍ଡଳ ଓ ସଂସଦ ମଧ୍ୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଗସୂତ୍ର ରକ୍ଷା କରି ତୃତୀୟରେ କଣ ଆସିଲା ନା ମନ୍ତ୍ରିମଣ୍ଡଳ ଆଉ ସଂସଦ ଏଇ ଦୁଇଟା ମଧ୍ୟରେ ଯୋଗସୂତ୍ର କିଏ ରଖିଲା ନା ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ସମନ୍ୱୟ ରକ୍ଷା କରିଥାନ୍ତି ପ୍ରଧାନମନ୍ତ୍ରୀ କଣ କରନ୍ତି ନା ସଂସଦ ଓ ମନ୍ତ୍ରିମଣ୍ଡଳ ଏଇ ଦୁଇଟି ମଧ୍ୟରେ ସମନ୍ୱୟ ରକ୍ଷା କରିଥାନ୍ତି সঞসদরে আগত হেবাক ও থিবা বিভিন্ন চিঠা আইন বা বিল। যদি সঞসতরে যেোন সি কোটে চিঠা বা বিল যদি আগত হেবাগ ওছি, সে বিছরে। ସେ ମନ୍ତ୍ରିମଣ୍ଡଳ ବୈଠକରେ ଆଲୋଚନା କରନ୍ତି ଯେକୌଣସି ବିଲ୍ ବା ଚିଠା ସଂସଦରେ ଆଗତ ହେବାକୁ ଅଛି ସେସବୁ ବିଷୟରେ ମନ୍ତ୍ରିମଣ୍ଡଳ ବୈଠକରେ ଆଲୋଚନା କରନ୍ତି ଏବଂ ସଂସଦରେ ସଭ୍ୟମାନଙ୍କ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତି ଏବଂ ସଂସଦରେ ଯେକୌଣସି ସଭ୍ୟମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିଲେ ତାହେଲେ ତାର ଉତ୍ତର ମଧ୍ୟ ପ୍ରଦାନ କରିଥାନ୍ତି मंत्रिमंडल द्वारा गृहित सरकार नीती गुडिक संसदर प्रधानमंत्री द द्वारा उपस्थापित हु मंत्रीम्डळ दा गृहित मंत्रिम्ड दा गृहित होता सरकार नीती गुडिक अशी नीती गुडिक संसदर प्रधानमंत्री द्वारा उपस्थापित हुए मंत्रिमंडल बैठक प्रधानमंत्री अध्यक्षता कर मंत्रीम्डळ बैठक प्रधानमंत्री ही अध्यक्षता कर ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା ଚତୁର୍ଥରେ ଆମର ଆସିଲା କହନା ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ରାଷ୍ଟ୍ରର ନେତା ପ୍ରଧାନମନ୍ତ୍ରୀ ହେଉଛନ୍ତି ସଂସଦର ନେତା ବା ଏବଂ ସମଗ୍ର ଦେଶର ନେତା ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ସଂସଦର ନେତା ଏବଂ ସମଗ୍ର ଦେଶର ନେତା ହେଉଛନ୍ତି କି ନା ପ୍ରଧାନମନ୍ତ୍ରୀ ସେ ଭାରତର ଆଭ୍ୟନ୍ତରୀଣ ଶାସନ ତଥା ବା ଭାରତର ଆଭ୍ୟନ୍ତରୀଣ ବା ଭିତରେ ଶାସନ ତଥା ଆନ୍ତର୍ଜାତିକ ସମ୍ପର୍କ ବିଷୟରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି ଓ ନୀତି ଗୁଡ଼ିକୁ ସଂସଦରେ କ'ଣ କରିଥାନ୍ତି ନା ଗୃହୀତ କରାଇଥାନ୍ତି ପ୍ରଧାନମନ୍ତ୍ରୀ ବିଦେଶ ଗ୍ରସ୍ତ କରି ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ବୈଦେଶିକ ନୀତି ଓ ଆଭିମୁଖ୍ୟକୁ ବିଭିନ୍ନ ଦେଶରେ ଉପସ୍ଥାପନ କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀ କ'ଣ କରନ୍ତି ନା ବିଦେଶ ଗ୍ରସ୍ତ କରନ୍ତି ବାହାର ଅନ୍ୟତ୍ର ଦେଶକୁ ଯାଇକି ଆନ୍ତର୍ଜାତିକ କ୍ଷେତ୍ରରେ ଆମ ଭାରତର ବୈଦେଶିକ ନୀତି ଏବଂ ଆଭିମୁଖ୍ୟକୁ ବିଭିନ୍ନ ଦେଶରେ ଉପସ୍ଥାପନ କରିଥାନ୍ତି ତାପରେ ପଞ୍ଚମରେ ଆସୁଥିଲା ପ୍ରଧାନମନ୍ତ୍ରୀ ହେଉଛନ୍ତି ଦଳର ନେତା ପ୍ରଧାନମନ୍ତ୍ରୀ ହଉଛନ୍ତି ସେ ଦଳର ନେତା ପ୍ରଧାନମନ୍ତ୍ରୀ ଶାସକ ଦଳର ସର୍ବୋଚ୍ଚ ନେତା ଯେଉଁ ଦଳ ଶାସକ ଶାସନ ଭାରତ ଓହ୍ଲାଇଥାଏ ତ ସେ ଶାସକ ଦଳର ସର୍ବୋଚ୍ଚ ନେତା କିଏ ହଉଛନ୍ତି ନା ପ୍ରଧାନମନ୍ତ୍ରୀ ତେଣୁ ସେ ଶାସକ ଦଳର ନୀତି ଓ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ତେଣୁ ସେ କ'ଣ କରେ ନା ଯେଉଁ ଯେଉଁ ଦଳ ଶାସନ କରିଥାନ୍ତି ସେ ଶାସକ ଦଳର ନୀତି ଆଉ କାର୍ଯ୍ୟକ୍ରମ ତାର ନୀତି କ'ଣ ରହିବ ଏବଂ ସେ କେଉଁ କେଉଁ କାର୍ଯ୍ୟ କରିବ ସେ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ସେ କାର୍ଯ୍ୟକ୍ରମ ସ୍ଥିର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ମେଣ୍ଟ ସରକାରରେ ପ୍ରଧାନମନ୍ତ୍ରୀ ମଧ୍ୟ ମେଣ୍ଟ ଦଳର ନେତୃତ୍ୱ ନିଅନ୍ତି ଏବଂ ଯୋଉ ମେଣ୍ଟ ସରକାର ଅଛି ସେ ମେଣ୍ଟ ସରକାରରେ ପ୍ରଧାନମନ୍ତ୍ରୀ ମଧ୍ୟ ମେଣ୍ଟ ଦଳର ନେତୃତ୍ୱ ନିଅନ୍ତି ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ଲୋକମାନଙ୍କର ନେତା ତାପରେ ଷଷ୍ଠରେ ଆସିଲା କଣ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ଲୋକମାନଙ୍କର ନେତା ପ୍ରଧାନମନ୍ତ୍ରୀ ହଉଛନ୍ତି ନିଜ ଦେଶର ଜନନାୟକ ପ୍ରଧାନମନ୍ତ୍ରୀ ହେଉଛନ୍ତି କଣ ନା ନିଜ ଦେଶର ଜନନାୟକ ଭାରତର ପ୍ରତ୍ୟେକ ନାଗରିକ ପ୍ରଧାନମନ୍ତ୍ରୀଙ୍କ ଠାରୁ ବଳିଷ୍ଠ ନେତୃତ୍ୱ ପ୍ରଶାସନିକ କ୍ଷମତା କର୍ତ୍ତବ୍ୟ ନିଷ୍ଠା ତଥା ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଢ଼ ସଂକଳ୍ପ ଆଶା କରିଥାନ୍ତି ତ ପିଲାମାନେ ଏଇଟା ଆଉଥରେ ଆମେ ଭଲସେ ବୁଝିଯିବା ପ୍ରଧାନମନ୍ତ୍ରୀ ହେଉଛନ୍ତି କ'ଣ ନିଜ ଦେଶର ଜନନାୟକ ଭାରତର ପ୍ରତ୍ୟେକ ନାଗରିକ ଆମ ଯେଉଁ ଭାରତର ପ୍ରତ୍ୟେକ ନାଗରିକ ରହିଲେ ସେ ନାଗରିକ ପ୍ରଧାନମନ୍ତ୍ରୀଙ୍କ ଠାରୁ ବଳିଷ୍ଠ ନେତୃତ୍ୱ ପ୍ରଶାସନିକ କ୍ଷମତା कर्तव्य निष्ठा तथा देश सर्वाीन उन्नति दृढ संकल्प आशा गरि आम देश र बातर प्रत्येक नागरिक प्रधानमन्त्री एसबु अ आशा गरिपर सप्तम आसला प्रधानमन्त्रीको बहुविध भूमिका प्रधानमन्त्री विभिन्न प्रकार भूमिका से अनि त्यस ପ୍ରଧାନମନ୍ତ୍ରୀ ତାଙ୍କର ପଦ ମର୍ଯ୍ୟାଦା ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି ପ୍ରଧାନମନ୍ତ୍ରୀ ତାଙ୍କର ପଦ ମର୍ଯ୍ୟାଦା ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି ଏହା ବ୍ୟତୀତ ଏହାକୁ ବାଦ୍ ଦେଲେ ସେ ଅନେକ ସଂସ୍ଥା କମିଟି ଆୟୋଗ ଓ ବିଶ୍ୱବିଦ୍ୟାଳୟ ସହିତ ସମ୍ପୃକ୍ତ ଯଦି ଏଇ ସବୁକୁ ଛାଡ଼ିଦେବା ତାହେଲେ ମଧ୍ୟ ସେ ଅନେକ ସଂସ୍ଥା କମିଟି ଆୟୋଗ ଓ ବିଶ୍ୱବିଦ୍ୟାଳୟ ସହିତ ସମ୍ପୃକ୍ତ ଅଟନ୍ତି ସ୍ଵାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲ କିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରନ୍ତି ତ ସ୍ଵାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କଣ କରନ୍ତି ନା ଲାଲ କିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରନ୍ତି ପ୍ରଧାନମନ୍ତ୍ରୀଙ୍କ ଭୂମିକା ସମ୍ବିଧାନର ଧାରାରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି ତାହେଲେ ପିଲାମାନେ ସମ୍ବିଧାନର ସମ୍ବିଧାନର ଅଠସ୍ତରୀ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ଗୁଡିକ ସୂଚିତ ହୋଇଅଛି ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କର ପ୍ରଶାସନିକ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି କଣ ନା ସରକାରଙ୍କର ପ୍ରଶାସନିକ ମୁଖ୍ୟ ক্ষমতা সুদূর প্রসারী ক্ষমতা এতে যে কি সুদূর প্রসারী সে মন্ত্রিমন্ডল প্রাণ কেন্দ্র সে হচ্ছে কন্ত্রিমন্ডল প্রাণ কেন্দ্র হচ্ছেন কি না প্রধানমন্ত্রী ও দেশ শাসন দিগদর্শক এবং আমার দেশের দেশের শাসন দেশ কিভাবে ভাবে শাসন করি আমার কিভাবে ভাবে সর্বাঙ্গীন উন্নতি করবে সেসব দিগদর্শক কি না প্রধানমন্ত্রী ସେ ମଧ୍ୟ ରାଷ୍ଟ୍ରର ନୀତି ନିର୍ଦ୍ଧାରକ ଏବଂ ସେ ଆମ ରାଷ୍ଟ୍ରର କ'ଣ ନୀତି ନିର୍ଦ୍ଧାରକ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଦେଶର ମାର୍ଗଦର୍ଶକ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ମାର୍ଗଦର୍ଶକ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ବୁଦ୍ଧିମତା କୂଟନୈତିକ ବିଚକ୍ଷଣତା ରାଜନୈତିକ ପରିପକ୍ୱତା ଓ ସର୍ବୋପରି ଦଳୀୟ ଦଳୀୟ ସମର୍ଥନ ତାଙ୍କର ସଫଳ ନେତୃତ୍ୱକୁ ଅନନ୍ୟ କରିଥାଏ ଦେଶର ରାଜନୈତିକ ପରିବେଶ ସାମ୍ବିଧାନିକ ପଦମର୍ଯ୍ୟାଦା ରାଜନୈତିକ ସମୀକରଣ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସୁସମ୍ପର୍କ ଓ ଭାବର ଆଦାନ ପ୍ରଦାନ ପ୍ରଧାନମନ୍ତ୍ରୀ ପଦବୀକୁ ଅଧିକ ପରିସ୍ପୃଷ୍ଟ କରିଥାଏ ତାହେଲେ ଦେଶର ରାଜନୈତିକ ପରିବେଶ ସାମ୍ବିଧାନିକ ପଦମର୍ଯ୍ୟାଦା ରାଜନୈତିକ ସମୀକରଣ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସୁସମ୍ପର୍କ ଓ ଭାବର ଆଦାନ ପ୍ରଦାନ ପ୍ରଧାନମନ୍ତ୍ରୀଙ୍କ ପଦବୀକୁ କ'ଣ କରିଥାଏ ନା ଅଧିକ ପରିପୃଷ୍ଟ କରିଥାଏ ମିଳିତ ବା ମେଣ୍ଟ ସରକାରର ସଫଳତା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ମଧ୍ୟ ପ୍ରଶଂସ ପ୍ରଶଂସନୀୟ ମିଳିତ ହେଉ ବା ମେଣ୍ଟ ସରକାରର ସଫଳତା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ହିଁ ପ୍ରଶଂସନୀୟ ଆନ୍ତର୍ଜାତିକ ସ୍ତରରେ ଆମର ପ୍ରଧାନମନ୍ତ୍ରୀ ଭାରତର ନେତୃତ୍ୱ ନେଇଥାନ୍ତି ଯଦି ଆନ୍ତର୍ଜାତିକ ସ୍ତରରେ ଆମର ପ୍ରଧାନମନ୍ତ୍ରୀ କଣ କରିଥାନ୍ତି ନା ଭାରତର ନେତୃତ୍ୱ ନେଇଥାନ୍ତି केंद्र व्यवस्थापिका केंद्र व्यवस्थापिका सभा को संसद बा पार्लियामेंट कुहा जाए केंद्र व्यवस्थापिका सभा को संसद पार्लियामेंट कुसदमेंट जाए राष्ट्रपति लोकसभा एवं राज्यसभा को कुणी संसद गठीत आम संसद गठित ना राष्ट्रपति लोकसभा राज्यसभा तीनोटी ए तिनोटी कुईस गठी निम्न सदन को लोकसभा ओ उच्च सदन को राज्यसभा कु जो दु सदनियु सदन मे दुई गृह विशिष्ट जो सदन सदन को निसदन कुणा लोकसभा उच्च सदन को राज्यसभा बोली कुहा जाय लोकसभा हवशी लोक सभा लोकसभा काय ना लोकसभा ही ना लोक मभा या जनसाधारण द्वारा प्रत्यक्ष भारत निर्वाचित लोक गठित गठी लोकसभा की गठी पण मन लोकसभा हव मनसाधारण द्वारा प्रत्यक्ष भारत जनसाधार द्वारा प्रत्यक्ष भारत निर्वाचित लोक प्रतिमा प्रतिनिधी मी गठी राज्यसभा संघीय नीति उपर आधारित आ आज्यसभा हव संघीय ନୀତି ଉପରେ ଆଧାରିତ ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ ଏ ଯେ ରାଜ୍ୟସଭାଟି କ'ଣ କରେ ନା ରାଜ୍ୟମାନଙ୍କୁ ପ୍ରତିନିଧିତ୍ଵ କରେ ଏହା ରାଜ୍ୟ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ଵାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ତାହେଲେ ରାଜ୍ୟସଭା କିଭଳି ଭାବେ ଗଠିତ ନା ରାଜ୍ୟ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ଵାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି ରାଜ୍ୟସଭା ଗଠିତ লোকসভা ও রাজ্যসভা লোকসভা ও রাজ্যসভার গঠন কার্যাবি নিম্নরে আলোচিত হয়েছি তো তাহলে পিলা মানে এবার আমি লোকসভা ও রাজ্যসভা গঠন এবং তার কার্যাবলী বিষয় আমি পড়া তো আসলে আমার লোকসভা তো পিলাম লোকসভা আমার পার্লামে পার্লামে আমার কোটি অলামে আমার নূদিল্লি ঠিক আছে तो पे ये जो संविधान देखुच ये पार्लियामेंट बा संसद भवन ए संसद ए ए धारा संविधान धारा सेभेटी नाइन संविधान धारा सेभेटी नाइन संसद विषय वर्णना कर संसद हो राष्ट्रपति लोकसभा और सम्मिश्रण अटे तो राज्यसभा राज्य प्लस लोक आओ राष्ट्रपति ए सब कुछ संसद गठित हो ଏଥିରେ କୁହାଗଲା ଯେମିତିକି ଦୁଇ ସଦନୀୟ ବ୍ୟବସ୍ଥା ଚାଲିଛି ଗୋଟେ ହଉଛି କଣ ନା ରାଜ୍ୟସଭା ଆଉ ଗୋଟେ ହଉଛି କଣ ନା ଲୋକସଭା ଗୋଟେ ହଉଛି ରାଜ୍ୟସଭା ଆଉ ଗୋଟେ ହଉଛି ଲୋକସଭା ଓକେ ତ ଏହାର ଗଠନ ଆମେ ପଢିବା ଲୋକସଭା ଦେଶର ନାଗରିକ ମାନଙ୍କ ଦ୍ଵାରା ସର୍ବଜନୀନ ସାବାଳିକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗଠିତ ଲୋକସଭା ହେଉଛି କଣ ନା ଦେଶର ନାଗରିକ ମାନଙ୍କର ଦ୍ଵାରା ଦେଶର ଯୋଉ ଆମ ଦେଶର ନାଗରିକ ମାନେ ରହିଲେ ସେମାନଙ୍କ ଦ୍ଵାରା ସାର୍ବଜନୀନ ସା ବାଳକ ସା ବାଳକ ଆମେ କାହା କହିବା ନା ଯାହା ଅଠର ବର୍ଷରୁ ଉର୍ଦ୍ଧ୍ୱ ତାକୁ ଆମେ କଣ କରିବା ସା ବାଳକ ବୋଲି କହିବା ସେ ସା ବାଳକ ପ୍ରଥା ସା ବାଳକ ମାନେ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧି ମାନଙ୍କୁ ନେଇ ଗଠିତ ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ ଏଇ ଯୋଉ ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକ କାହା ନିକଟରେ ଉତ୍ତରଦାୟୀ ରହିବେ ନା ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣଙ୍କର ସାର୍ବଭୌମ୍ୟ କ୍ଷମତାର ପ୍ରତୀକ ଆମ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ଜନସାଧାରଣଙ୍କର ସାର୍ବଭୌମ୍ୟ କ୍ଷମତାର ପ୍ରତୀକ ହେଉଛି କଣ ଲୋକସଭା ସାମ୍ବିଧାନିକ ଧାରା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ ପାଞ୍ଚଶହ ବାଉନ ହୋଇପାରିବେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ তো পিলা মানে এটি কী দৌি রাজ্যসভা বিষয়সভা বিষয় ধারা অশি বর্ণনা করা যাই লোকসভা বিষয় ধারা একাশি আমার বর্ণনা করাছি এবং রাষ্ট্রপতি বিষয় তো পিল তুমি জারা বাউন রিধানিক ব্যবস্থা অনুযায়ী লোকসভার সর্বমোট সভ্য সংখ্যা ସର୍ବାଧିକ କେତେ ରହିପାରିବେ ନା ପାଞ୍ଚଶହ ବାଉନ ହୋଇପାରିବ ଏଥିରୁ ପାଞ୍ଚଶହ ତିରିଶ ଜଣ ବିଭିନ୍ନ ରାଜ୍ୟରୁ ଓ ସର୍ବାଧିକ କୋଡ଼ିଏ ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏ ଯେଉଁ ପାଞ୍ଚଶହ ବାଉନ ରହିଲେ ଏଥିରେ ପାଞ୍ଚଶହ ତିରିଶ ଜଣ ବିଭିନ୍ନ ରାଜ୍ୟରୁ ଏବଂ ସର୍ବାଧିକ କୋଡ଼ିଏ ଜଣ କେନ୍ଦ୍ରଶାସିତ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏବଂ ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିପାରିବେ ଏବଂ ଆଉ ଯେଉଁ ଦୁଇ ଜଣ ରହିଲେ ସେ ଦୁଇ ଜଣଙ୍କୁ ଆଙ୍ଗଲୋ ଭାରତୀୟଙ୍କୁ ରାଷ୍ଟ୍ରପତି କଣ କରିବେ ନା ମନୋନୀତ କରିପାରିବେ ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ପାଞ୍ଚଶହ ପଇଁଚାଳିଶ କିନ୍ତୁ ଏବେ ବର୍ତ୍ତମାନ ଆମ ଲୋକସଭାର ସଭ୍ୟ ସଂଖ୍ୟା କେତେ ଅଛନ୍ତି ପାଞ୍ଚଶହ ପଇଁଚାଳିଶ ସେଥିରୁ ପାଞ୍ଚଶହ ତିରିଶ ଜଣ ରାଜ୍ୟ ମାନଙ୍କରୁ ଏବଂ ତେର ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ସା ବାଳକ ଭୋଟ ଭୋଟଦାନ ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି ଏବଂ ଦୁଇ ଜଣ ଆଙ୍ଗଲୋ ଭାରତୀୟମାନଙ୍କୁ ରାଷ୍ଟ୍ରପତି ମନୋନୀତ କରିଛନ୍ତି ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକ ସଂଖ୍ୟାର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି ତାହେଲେ ସଭ୍ୟ ସଂଖ୍ୟା କିଭଳି ଭାବେ ନିର୍ଦ୍ଧାରଣ କରାଯାଇଛି ନା ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଲୋକ ସଂଖ୍ୟାର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି ଓଡ଼ିଶାରୁ ଲୋକସଭାରେ ଏକୋଇଶ ଜଣ ସଭ୍ୟ ଅଟନ୍ତି ଆମ ଓଡ଼ିଶାରେ ଲୋକସଭାରେ କେତେ ଜଣ ସଭ୍ୟ ଅଟନ୍ତି ନା ଏକୋଇଶ ଜଣ ସଭ୍ୟ ଅଟନ୍ତି ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷିତ ରହିଛି ଆମ ଯୋଉ ଦଳିତ ଜାତି ଯେମିତିକି ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷିତ ରହିଛି ତାପରେ ଆସିଲା ଯୋଗ୍ୟତା लोकसभा सभ्य पद पर जड़े प्रार्थी निम्नलिखित योग्यता आवश्यक जदि लोकसभा कई जन सदस्य हो सभ्य तो से प्रथी ये सब योग्यता आवश्यक जमीक प्रथम है जड़े भारतीय नागरिक होस पचीस वर्ष हो जड़े देवा मस्तिष्क विकृति व्यक्ति हो ना से जो देवाया मस्तिष्क विकृत पगल हो ना से केन्द्र और राज्य सरकार अधिक लाभ जनक पदवी रही से केन्द्र हो राज्य सरकार के अधीन कौन लाभजनक पदवी रही ना संसद द्वारा प्रणीत आईन द्वारा निर्देशित अन्न्य योग्यता थी एवं संसद द्वारा जो आईन प्रणीत हो निर्देशित जहाँ थी जहाँ सब निर्देश थोड़ा से तो सब्यता थी ভাৰতৰ প্ৰত্যেক অথৰ বৰ্ষ বয়স নাগৰিক নিৰ্বাচনৰে ভোট দানৰ অধিকাৰ সাব্যস্ত কৰি লোকসভা কু প্ৰাৰ্থী নিৰ্চিত কৰ্য কাল লোকসভাৰ কাৰ্য কা পাঁচ বৰ্ষ লোকসভাৰ কাৰ্য কা পা মানে কেতিয়াবা কাৰ্য কাল শেষ হলে লোকসভা কোনো আনুষ্ঠানিক ভাৱে ভংগ কৰা যায় সভা পাঁচ বৰ্ষাৰ কাৰ্য কাল যে শেষ হৈ যাব ସମାପ୍ତ ହୋଇଯିବ ସେତେବେଳେ ଲୋକସଭା କଣ କରିବେ ନା ଆନୁଷ୍ଠାନିକ ଭାବେ ଭଙ୍ଗ କରାଯାଏ ମାତ୍ର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ ପାଞ୍ଚ ବର୍ଷର ସମୟ ସୀମା ଶେଷ ହେବା ପୂର୍ବରୁ ଭଙ୍ଗ କରିଦେଇ ପାରନ୍ତି କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ନେଇକି ରାଷ୍ଟ୍ରପତି କଣ କରିବେ ନା ଲୋକ ଲୋକସଭାକୁ ପାଞ୍ଚ ବର୍ଷର ବୟସ ସୀମା ମାନେ ତାର ପାଞ୍ଚ ବର୍ଷ ଅଛି ବୟସ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଲୋକସଭା କାର୍ଯ୍ୟ କରିବ କିନ୍ତୁ ତା ପୂର୍ବରୁ ଯଦି ରାଷ୍ଟ୍ରପତି କଣ କରିବେ ନା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ନେଇକି ଲୋକସଭାକୁ ଭଙ୍ଗ ଭଙ୍ଗ କରିଦେଇ ପାରନ୍ତି ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକେ ସର୍ବାଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ ଜାତୀୟ ଜରୁରୀ ପରିସ୍ଥିତି ଆଇନ ଯୋଉ ଅଛି ଆମର ଜାତୀୟ ଜରୁରୀ ପରିସ୍ଥିତି ଆଇନ ତାକୁ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକେ ବା ଗୋଟେ ଥର ସର୍ବାଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ ମାତ୍ର ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହୃତ ହେଲେ ଯଦି ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହୃତ ହେଇଯିବ ତାହେଲେ ପ୍ରତ୍ୟାହୃତ ଦିନଠାରୁ ଗୃହର ବର୍ଦ୍ଧିତ ସମୟ ସୀମା ଛଅ ମାସରୁ ଅଧିକ ହେବ ନାହିଁ प्रथम दिन प्रथम दिन लोक प्रथम अधिवेशन बसिठु एमा गणाए तीमा के भयो गणाए त लोकसभा प्रथम अधिवेशन बसिठा पाँच वर्ष र बयस सीमा लोकसभा गणाई लोकसभा अधिवेशन ରାଷ୍ଟ୍ରପତି ଲୋକସଭା ଅଧିବେଶନ ଆହ୍ୱାନ କରିଥାନ୍ତି ହେଲେ ଲୋକସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି ନା ରାଷ୍ଟ୍ରପତି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରରୋଗ ରଖିପାରନ୍ତି ଏବଂ ଏହାକୁ ମଧ୍ୟ ଭଙ୍ଗ କରିପାରନ୍ତି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରରଖ ରଖିପାରନ୍ତି ବା ଏହାକୁ ଚାହିଁଲେ ସେ ଭଙ୍ଗ କରିପାରନ୍ତି ରାଷ୍ଟ୍ରପତିଙ୍କ ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ସେ ଏ ଏପରି ଭାବେ ଲୋକସଭାର ଅଧିବେଶନ ଆହ୍ୱାନ କରିବେ ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ସେ ଏଭଳି ଭାବରେ ଲୋକସଭାର ଅଧିବେଶନ ଆହ୍ବାନ କରିବେ ଯାହାଫଳରେ ଗୋଟିଏ ଅଧିବେଶନର ଶେଷ ଦିନ ଏବଂ ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନ ମଧ୍ୟରେ ଗୋଟିଏ ଅଧିବେଶନର ଶେଷ ଦିନ ଏବଂ ଯେଉଁ ପରବର୍ତ୍ତୀ ଅଧିବେଶନ ଆସିବ ତାହାର ପ୍ରଥମ ଦିନ ମଧ୍ୟରେ ଛଅ ମାସରୁ ଅଧିକ ବ୍ୟବଧାନ ରହିବ ନାହିଁ ଲୋକସଭାର ଅଧିବେଶନ ଅନ୍ୟାନ୍ୟ ବର୍ଷକୁ ଦୁଇଥର ବସିବେ ତାହେଲେ ଲୋକସଭାରେ ଅଧିବେଶନ ବର୍ଷକୁ କେତେ ଥର ବସେ ନା ଦୁଇଥର ବସେ ସାଧାରଣତଃ ପ୍ରତିବର୍ଷ ଲୋକସଭା ତିନି ଗୋଟିଏ ଅଧିବେଶନରେ ମିଳିତ ହୁଏ ସାଧାରଣତଃ ପ୍ରତିବର୍ଷ ଲୋକସଭା କ୍ଷେତ୍ରରେ ନା ତିନୋଟି ଅଧିବେଶନରେ ମିଳିତ ହୋଇଥାଏ ଯଥା ବଜେଟ୍ ଅଧିବେଶନ ବର୍ଷାକାଳୀନ ଅଧିବେଶନ ଓ ଶୀତକାଳୀନ ଅଧିବେଶନ ଏ ତିନୋଟି ଅଧିବେଶନ କ'ଣ ନା ଗୋଟିଏ ହେଉଛି ବଜେଟ୍ ଅଧିବେଶନ ଅନ୍ୟଟି ହେଉଛି ବର୍ଷାକାଳୀନ ଆଉ ଅନ୍ୟଟି ହେଉଛି କଣ ନା ଶୀତକାଳୀନ ଅଧିବେଶନ ତାପରେ ଆସିଲା କୋରମ୍ যে ন্যূনতম সংখ্যক সভ্যকৰ সভা ক্য় কৰিব নিহী তাহৰম কোৱা যায় কোৰম কাহ যায় যেনতম বা সৰ্বিম্নতম সংখ্যক সভ্যৰ উপস্থিতি সভা কাৰ্য আৰম্ভ কৰিব নিহে জৰুৰী সভ্যকৰ উপস্থিতি আভা কাৰ্যৰম্ভ কৰিব নিতি জৰুৰী হৈ থাকে তাহো কোৱা যায় लोकभार कोरम संख्या हौ गृह र सर्वमोट सभ्यस्य एक दशमांश अर्थात पञ्चन तो लोकसभा र कोरम संख्या हौ गृह र सर्वमोट सभ्य संख्या थियो तार एक दशमांश मर्थात केत ह पञ्चन जन कोरम अभाव र सभा कार्य बन्द रहे कोरम र अभाव रह सभा कार्य बन्द रहे କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନକୁ ଷାଠିଏ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟପଦ ହରାଇବେ ଯଦି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନରୁ ସଭ୍ୟର ଗୃହର ବିନା ଅନୁମତି ନ ନେଇ ଗୃହର ଅଧିବେଶନରୁ ଷାଠିଏ ଦିନ ପର୍ଯ୍ୟନ୍ତ ଲଗାତାର ଷାଠିଏ ଦିନ ପର୍ଯ୍ୟନ୍ତ ଅନୁପସ୍ଥିତ ରହନ୍ତି ତାହେଲେ ସେ ତାଙ୍କର ସଭ୍ୟ ପଦକୁ ହରାଇବେ दरमा भत्ता लोसभा सभ्य निर्धारित मासिक वेतन समेत अन्य भत्ता पहिले पढि आम भारत र प्रधानमन्त्री एवं आमर लोकसभा विषय पढले संसद विषय पढि पर्ट फोर पर्ट फाइभ या बाचस्पति विषयले पढा